ଆଫ୍ରିକାରେ ଇବୋଲା ଯୋଗୁଁ ସୃଷ୍ଟି ହୋଇଥିବା ସ୍ୱାସ୍ଥ୍ୟ ସଙ୍କଟର ପ୍ରଭାବ ଏବେ ବିଦେଶ ଯାତ୍ରା ଉପରେ ପଡ଼ିବା ଆରମ୍ଭ ହୋଇଛି। ଏହାରି ଭିତରେ ଭାରତ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଇବୋଲା ପ୍ରକୋପ ଯୋଗୁଁ ଆଫ୍ରିକାରେ ଉପୁଜିଥିବା ଜନସ୍ୱାସ୍ଥ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଗାମୀ ଭାରତ ଆଫ୍ରିକା ଫୋରମ ସମ୍ମିଳନୀକୁ ସ୍ଥଗିତ ରଖିଲେ ସରକାର। ଗୁରୁବାର ଏକ ବିବୃତ୍ତିରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି, ଭାରତ ଏବଂ ଆଫ୍ରିକୀୟ ସଂଘ ପରବର୍ତ୍ତୀ ସମୟରେ ଚତୁର୍ଥ ଭାରତ ଆଫ୍ରିକା ଫୋରମ ସମ୍ମିଳନୀ ଆୟୋଜନ କରିବା ଉପରେ ସହମତ ହୋଇଛନ୍ତି। ବିବୃତ୍ତିରେ କୁହାଯାଇଛି, ଶିଖର ସମ୍ମିଳନୀ ଏବଂ ଏହାର ସହ ଜଡ଼ିତ ବୈଠକ ପାଇଁ ନୂତନ ତାରିଖ ପାରସ୍ପରିକ ପରାମର୍ଶ ମାଧ୍ୟମରେ ଚୂଡ଼ାନ୍ତ କରାଯିବ ଏବଂ ଉପଯୁକ୍ତ ସମୟରେ ଜଣାଇ ଦିଆଯିବ। ଭାରତ ଆଫ୍ରିକୀୟ ୟୁନିୟନ କମିଶନଙ୍କ ସହଯୋଗରେ ମେ 28-31 ଯାଏଁ ନୂଆଦିଲ୍ଲୀରେ ଚତୁର୍ଥ ଭାରତ ଆଫ୍ରିକା ଫୋରମ ଶିଖର ସମ୍ମିଳନୀ ଆୟୋଜିତ ହେବାକୁ ସ୍ଥିର କରାଯାଇଥିଲା। ଏହାର ଲକ୍ଷ୍ୟ ଥିଲା ଭାରତ ଆଫ୍ରିକା ସହଭାଗିତା ଦୃଢ଼ କରିବା ଏବଂ ବିବିଧ କ୍ଷେତ୍ରରେ ସହଯୋଗକୁ ଆହୁରି ବିସ୍ତାର କରିବା ପାଇଁ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରିବା। ତେବେ 10 ବର୍ଷର ବ୍ୟବଧାନ ପରେ ଏହି ଶିଖର ସମ୍ମିଳନୀ ଅନୁଷ୍ଠିତ ହେବାକୁ ସ୍ଥିର ହୋଇଥିଲା। ଗୁରୁବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଉଚ୍ଚ ବିପଦପୂର୍ଣ୍ଣ ଦେଶରୁ ଭାରତୀୟ ବନ୍ଦର, ବିମାନ ବନ୍ଦର ଏବଂ ସମସ୍ତ ପ୍ରବେଶ ସ୍ଥାନରେ ଇବୋଲା ସମ୍ପର୍କରେ ଯାତ୍ରୀମାନଙ୍କ ପାଇଁ ଏକ ପରାମର୍ଶ ଜାରି କରିଥିଲା। ଆଡଭାଇଜରୀରେ କୁହାଯାଇଥିଲା, ଯଦି କୌଣସି ବ୍ୟକ୍ତି ଡିଆର୍ କଙ୍ଗୋ, ଉଗାଣ୍ଡା ଏବଂ ଦକ୍ଷିଣ ସୁଦାନରୁ ଫେରୁଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ବିମାନ ବନ୍ଦରରେ ସ୍କ୍ରିନିଂ, କ୍ୱାରେଣ୍ଟାଇନ୍ ପ୍ରୋଟୋକଲ, ମାମଲା ପରିଚାଳନା, ରେଫରାଲ ବ୍ୟବସ୍ଥା ଏବଂ ଲ୍ୟାବ୍ ପରୀକ୍ଷା ପାଇଁ ଏସ୍ଓପି କରିବାକୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଜ୍ୱର, ଦୁର୍ବଳତା, ଥକାପଣ, ମୁଣ୍ଡବିନ୍ଧା, ମାଂସପେଶୀ ଯନ୍ତ୍ରଣା, ବାନ୍ତି, ଡାଇରିଆ ଏବଂ ଗଳା ଯନ୍ତ୍ରଣା ଭଳି ଲକ୍ଷଣ ଅନୁଭବ କରୁଥିବା ଲୋକଙ୍କୁ ଇମିଗ୍ରେସନ ଯାଞ୍ଚ ପାଇଁ ଯିବା ପୂର୍ବରୁ ବିମାନ ବନ୍ଦର ସ୍ୱାସ୍ଥ୍ୟ ଅଧିକାରୀ କିମ୍ବା ସ୍ୱାସ୍ଥ୍ୟ ଡେସ୍କକୁ ରିପୋର୍ଟ କରିବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, କର୍ଣ୍ଣପାତ ନ୍ୟୁଜ୍।